ଯୀଶୁ ଜଣେ ବିଦେଶୀ କି? ଖ୍ରୀଷ୍ଟିଆନମାନେ ଜଣେ ବିଦେଶୀ ଈଶ୍ୱରଙ୍କୁ ଉପାସନା କରନ୍ତି କି? ଯୀଶୁ 2000 ବର୍ଷରୁ ଅଧିକ ସମୟ ପୂର୍ବରୁ ଇସ୍ରାଏଲରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ଭାରତଠାରୁ ବହୁ ଦୂରରେ ଥିବା ଭଳି ଲାଗୁଥାଇପାରେ, କିନ୍ତୁ ଏହି ବିଶ୍ୱର ନିର୍ମାତା ଜଣେ ବିଦେଶୀ ହୋଇପାରିବେ ନାହିଁ। ବାଇବଲ କୁହେ, ପୃଥିବୀ ଓ ସେଥିରେ ଥିବା ସମସ୍ତ ବସ୍ତୁ ସଦାପ୍ରଭୁଙ୍କର। ସେ ହେଉଛନ୍ତି ସମସ୍ତ ଜଗତର ସୃଷ୍ଟିକର୍ତ୍ତା। ଯୀଶୁ କେବଳ ଗୋଟିଏ ଦେଶ ମଧ୍ୟରେ ସୀମିତ ନୁହନ୍ତି, ସେ ସମଗ୍ର ବିଶ୍ୱ ପାଇଁ ଅଟନ୍ତି। ଯେତେବେଳେ ଆମେ ଯୀଶୁଙ୍କୁ ଉପାସନା କରୁ, ଆମେ କୌଣସି ବିଦେଶୀ ଈଶ୍ୱରଙ୍କୁ ଉପାସନା କରୁନାହୁଁ। ଆମେ ପ୍ରତ୍ୟେକ ଜନଜାତି, ପ୍ରତ୍ୟେକ ଭାଷା ଏବଂ ପ୍ରତ୍ୟେକ ରାଷ୍ଟ୍ର ପାଇଁ ଆସିଥିବା ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଉପାସନା କରୁଛୁ। ଯୀଶୁ ବିଦେଶୀ ନୁହନ୍ତି। ସେ ଆପଣ ନେଉଥିବା ନିଶ୍ୱାସ ପରି ନିକଟତର ଅଟନ୍ତି। ସେ ଆପଣଙ୍କୁ ଜାଣନ୍ତି, ସେ ଆପଣଙ୍କୁ ଭଲ ପାଆନ୍ତି ଏବଂ ସେ ଆପଣଙ୍କ ପାଇଁ ଆସିଥିଲେ। ଯୀଶୁ ସମଗ୍ର ମାନବ ଜାତିର ଅଟନ୍ତି ଏବଂ ହଁ, ସେ ଆପଣଙ୍କର ମଧ୍ୟ। ଏହିପରି ପ୍ରେରଣାଦାୟକ ଭିଡ଼ିଓ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।